ଆମେରିକା ରାଜନୀତିରେ ପାଞ୍ଚ ଦଶନ୍ଧି ଧରି ସକ୍ରିୟ। ଯୁବ ସିନେଟରରୁ ସବୁଠୁ ବୟସ୍କ ରାଷ୍ଟ୍ରପତି। ଦୁଇଥର ହାରିବା ପରେ 2020ରେ ହୋଇଥିଲେ ରାଷ୍ଟ୍ରାଧ୍ୟକ୍ଷ। ରାଷ୍ଟ୍ରପତି ଦୌଡ଼ରୁ ଓହରିବା ପରେ କ'ଣ କରିବେ ବାଇଡେନ? ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଅନେକ ଘଟଣାକ୍ରମ ଏହାକୁ ବିଶ୍ୱରେ ଚର୍ଚ୍ଚିତ କରାଇଛି। ଟ୍ରମ୍ପଙ୍କ ଉପରେ ଗୁଳିମାଡ଼, ଚାପ ପରେ ବାଇଡେନଙ୍କ ରାଷ୍ଟ୍ରପତି ପଦରୁ ଓହରିବା ଘୋଷଣା ଦେଶର ଭବିଷ୍ୟତ ରାଜନୀତି ଅଧିକ ରୋଚକ ହେବାକୁ ଥିବା ସଙ୍କେତ ଦେଉଛି। ଏହାରି ଭିତରେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ରାଜନୈତିକ କ୍ୟାରିୟର ଉପରେ ଆଲୋଚନା ଜୋର ଧରିଛି, ଯିଏ ଗତ ପାଞ୍ଚ ଦଶନ୍ଧି ଧରି ଆମେରିକାର ରାଜନୀତିରେ ସକ୍ରିୟ ଥିଲେ। ସେ ହେଉଛନ୍ତି ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନ। ଦିନେ ଆମେରିକା ଇତିହାସର ଯୁବ ସିନେଟରରୁ ସବୁଠୁ ବୟସ୍କ ରାଷ୍ଟ୍ରପତି ହେବା ଯାତ୍ରା କରିଥିବା ବାଇଡେନଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ? ଆମେରିକା ରାଜନୀତିରେ ଦୀର୍ଘ ଦଶନ୍ଧିରୁ ସକ୍ରିୟ ବାଇଡେନଙ୍କ ନାଁରେ ଅନେକ ରେକର୍ଡ। ଦେଶର ସବୁଠୁ ଯୁବ ସିନେଟରରୁ ସବୁଠୁ ବୟସ୍କ ଆମେରିକା ରାଷ୍ଟ୍ରପତି ହେବାର ଚମତ୍କାର କ୍ୟାରିୟର। ବାଇଡେନ କେବଳ 29 ବର୍ଷ ବୟସରେ ଆମେରିକା ସିନେଟର ସଦସ୍ୟ ହେଲେ, ଅନ୍ୟପଟେ 77 ବର୍ଷରେ ସେ ଦେଶର ରାଷ୍ଟ୍ରପତି ହୋଇଥିଲେ। ଏହା ମଧ୍ୟ ସଂଯୋଗ ଯେ ନଭେମ୍ବର 7 ବାଇଡେନ ନିଜ କ୍ୟାରିୟରର ପ୍ରଥମ ନିର୍ବାଚନ ଜିତିଥିଲେ ଏବଂ ନଭେମ୍ବର 7 ହିଁ ରାଷ୍ଟ୍ରପତି ହୋଇଥିଲେ। ଜନ୍ ଏଫ୍ କେନେଡିଙ୍କ ପରେ ଆମେରିକା ଇତିହାସରେ ବାଇଡେନ ହେଉଛନ୍ତି ଦ୍ୱିତୀୟ କାଥୋଲିକ୍ ରାଷ୍ଟ୍ରପତି। 1942 ନଭେମ୍ବର 20 ପେନ୍ସିଲଭେନିଆର ସ୍କ୍ରିଟନରେ ବାଇଡେନଙ୍କ ଜନ୍ମ। ଡେଲାୱେର୍ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଏବଂ ସିରାକସ୍ ବିଶ୍ୱବିଦ୍ୟାଳୟରୁ ଆଇନରେ ଡିଗ୍ରୀ ହାସଲ କରିଥିଲେ। ଡେଲାୱେର୍ରୁ 6 ସିନେଟର ରହିଥିବା ବାଇଡେନ 2020 ତୃତୀୟ ଥର ପାଇଁ ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ଓହ୍ଲାଇଥିଲେ। ଏହା ପୂର୍ବରୁ ସେ 1988 ଏବଂ 2008 ଉଦ୍ୟମ କରି ବିଫଳ ହୋଇଥିଲେ। ବାଇଡେନଙ୍କୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ୍ ଓବାମାଙ୍କ ଘନିଷ୍ଠ ବୋଲି କୁହାଯାଏ। ଓବାମାଙ୍କ କାର୍ଯ୍ୟକାଳରେ ସେ 2008-2016 ଯାଏଁ ଦୁଇଥର ଉପରାଷ୍ଟ୍ରପତି ଥିଲେ। 2020 ରାଷ୍ଟ୍ରପତି ନିର୍ବାଚନରେ ବାଇଡେନଙ୍କ ବିଜୟ ପାଇଁ ଓବାମା ମଧ୍ୟ ଜୋର ଲଗାଇଥିଲେ। 1972 ପ୍ରଥମ ଥର ସିନେଟର ସଦସ୍ୟ ହୋଇଥିଲେ ବାଇଡେନ। ତେବେ ସେହି ବର୍ଷ ବାଇଡେନଙ୍କ ସହ ଘଟିଥିଲା ବଡ଼ ଅଘଟଣ। ଏକ ଦୁର୍ଘଟଣାରେ ପତ୍ନୀ ନିଲିଆ ଏବଂ ଝିଅ ନାଓମିଙ୍କ ମୃତ୍ୟୁ ହୋଇଥିଲା। 2015 ଉପରାଷ୍ଟ୍ରପତି ଥିବା ସମୟରେ ବଡ଼ ପୁଅ ବ୍ରୁଙ୍କ ବ୍ୟାନ୍ କ୍ୟାନ୍ସରରେ ମୃତ୍ୟୁ ହୋଇଥିଲା। ନିଜ ରାଜନୈତିକ କ୍ୟାରିୟରରେ ବାଇଡେନ ଚୋରି ଏବଂ ଯୌନ ଉତ୍ପୀଡ଼ନ ପରି ମାମଲାରେ ମଧ୍ୟ ପଶିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7।